ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବାର ଢଙ୍ଗ ଓଡ଼ିଶାର କିନ୍ତୁ ନିଆରା ପରମ୍ପରା। ଠିକ୍ ସେହିପରି ଓଡ଼ିଶାର କେନ୍ଦୁଝର ଜିଲ୍ଲା ସ୍ୱଦେଶୀ ଢଙ୍ଗରେ ଦେଶୀ ପନିପରିବାରୁ ପ୍ରସ୍ତୁତ ଠେଲା ବା ଇଂରାଜୀର ଭେଜ୍ ସୁପ୍ ଆଣିଥାଏ ଶୀତ ଦିନର ମଜା। ଆମ୍ଭେ ପହଞ୍ଚିଲୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗୋହିରା ଢାବାଠାରେ। ଏହି ସୁପ୍ ବା ଠେଲା ପ୍ରସ୍ତୁତ ସମୟରେ ଯିଏ ବା ଦେଖିବ ସେ ତା ଜିଭର ଲାଳସାକୁ ଆଦୌ ସମ୍ଭାଳି ପାରିବ ନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, ଶୀତ ଋତୁରେ ପ୍ରସ୍ତୁତ ଏହି ଠେଲା ଥଣ୍ଡା ସର୍ଦ୍ଦି ରୋଗରୁ ମଧ୍ୟ ଉପଶମ କରିଥାଏ। ସତରେ କେନ୍ଦୁଝର ଠେଲାର କି ଦେଶୀ ସ୍ୱାଦ, ଆଃ! ବନ୍ଧୁ, ଆପଣମାନଙ୍କୁ ଆମେ ଦେଖାଉଛୁ ତାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଟମାଟୋକୁ କରେଇରେ ଅଳ୍ପ ତେଲ ଗରମ କରି ତାକୁ ଭାଜି ରଖିବା ଏବଂ ବିରି ବଡ଼ି ଭାଜି ନେବା। ଗୋଟିଏ ପାତ୍ରରେ କିଛି ମାତ୍ରାରେ ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର, ଆମ୍ବ ଅଦା ଓ ଟମାଟୋକୁ ଭଲ ଭାବରେ ଚକଟି ପେଷ୍ଟ କରିବା। କହିବ ତାହେଲେ ବାଇଗଣ ଭର୍ତ୍ତା କରିବାକୁ କୋଉଠି ସାଙ୍ଗେ ସାଙ୍ଗେ। ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ମିଶ୍ରଣ କରି ଭଲ ଭାବରେ ଫେଣ୍ଟି ନେବା। ବଢିଆ ଯୋଉ ଗିନା। ଏହାପରେ ପତ୍ର ଠୁଙ୍ଗିରେ ତାହାକୁ ପରସି ତା ଉପରେ ବଡ଼ି ଗୁଣ୍ଡ ପକାଇବା। ଏଥର ପ୍ରସ୍ତୁତ ହେଇଗଲା ସୁଆଦିଆ ଠେଲା। ଶୀତ ଋତୁରେ ଠେଲାର ମଜା ନେବା ପାଇଁ ଆସନ୍ତୁ ଯିବା କେନ୍ଦୁଝର। ହଁ ଦର୍ଶକ ବନ୍ଧୁ, ଭିଜୁଆଲଟି କେମିତି ଲାଗିଲା? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି କିନ୍ତୁ।